ଆରେ ଲୋକ ଆସୁଥିଲେ। ମୁଁ ନୟାଗଡ଼ ମାଟିର ବାହୁ। ମୋର ଲକ୍ଷ୍ୟ ଅଛି ଏକ ସ୍ୱଚ୍ଛ ବିକଶିତ ଭୟମୁକ୍ତ ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଢ଼ିବା। ନୟାଗଡ଼ର ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ଏହାର ବନ୍ଦ କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି। ନୟାଗଡ଼ର ଉତ୍ତରୋତ୍ତର ଉନ୍ନତି, ନୂତନ ଚିନିକାଳର ସ୍ଥାପନା, ମା ମାନଙ୍କ ସମ୍ମାନ, କୃଷକମାନଙ୍କ ସଶକ୍ତ କରିବା, ଯୁବକମାନଙ୍କୁ ସଶକ୍ତ କରିବା ଏବଂ ମୋ ପ୍ରିୟ ନୟାଗଡ଼ବାସୀର ମୁହଁର ହସି, ଏହି ମୋର ଲକ୍ଷ୍ୟ ଅଛି। ପ୍ରତିଦ୍ୱନ୍ଦ୍ୱୀ କି ଆଜି ଯେଉଁ ଶକ୍ତି ପ୍ରଦର୍ଶନ କରାଗଲା, ପ୍ରତିଦ୍ୱନ୍ଦ୍ୱୀଙ୍କ ମନରେ ଭୟ ସୃଷ୍ଟି ହେବ କି? ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ମୋଦିଜୀଙ୍କ ଗ୍ୟାରେଣ୍ଟି, ମୋଦିଜୀଙ୍କ ନାମ ହିଁ କାଫି ଅଛି। ଭାଇ ହେଲା।